ଟି ଟ୍ୱେଣ୍ଟି ବିଶ୍ୱକପ୍ ଟାଇଟଲ୍ ଜିତିବା ପାଇଁ ଭାରତୀୟ ଦଳ କାହିଁକି ପ୍ରତିଯୋଗୀ, ନବଜାତ ସିନ୍ଧୁ ଏହା କହିଛନ୍ତି। ଦର୍ଶକ ବନ୍ଧୁ, ବର୍ଷା କାରଣରୁ କାନାଡା ବିପକ୍ଷ ମ୍ୟାଚ୍ ବାତିଲ ହୋଇଥିବା ଭାରତୀୟ ଦଳରେ ନବଜୋତ ସିଂ ସିନ୍ଧୁ ବାତିଲ ହୋଇଛନ୍ତି। ଗ୍ରୁପ୍ ଏରେ ଭାରତ ବ୍ୟତୀତ ଆମେରିକା ଦଳ ସୁପର 8ରେ ପହଞ୍ଚିବାରେ ସଫଳ ହୋଇଛି। ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଏହାର 3ଟି ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଏଥିସହିତ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଭାରତ ବ୍ୟାଟିଂ ଏବଂ ବୋଲିଂରେ ମଧ୍ୟ ସମାନ ପ୍ରଦର୍ଶନ କରିଛି। ତେବେ ନ୍ୟୁୟର୍କର ଖରାପ ପିଚ୍ ଯୋଗୁଁ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଭଲ ଖେଳିବାରେ ସକ୍ଷମ ହୋଇନାହାନ୍ତି। କିନ୍ତୁ ତଥାପି ଖରାପ ପିଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ପ୍ରଦର୍ଶନ ଅନ୍ୟ ଦଳ ଅପେକ୍ଷା ଭଲ ରହିଛି। ଏଥିସହିତ ପୂର୍ବତନ ଭାରତୀୟ କିମ୍ବଦନ୍ତୀ ନବଜିତ ସିନ୍ଧୁ ବର୍ତ୍ତମାନ ଆଶା କରୁଛନ୍ତି ଯେ ଟିମ୍ ଇଣ୍ଡିଆ ଏବେ ଟାଇଟଲ୍ ଜିତିବ। ନବଜିତ ସିନ୍ଧୁ ଷ୍ଟାର ସ୍ପୋର୍ଟରେ ଏ ବିଷୟରେ କହିଥିଲେ ଏବଂ କହିଥିଲେ ଯେ ଏଥର ଭାରତୀୟ ଦଳ କିଛି ଅଲଗା କରୁଛନ୍ତି, ଯେଉଁଥିପାଇଁ ଟାଇଟଲ୍ ଜିତିବା ପାଇଁ ଏକ ପ୍ରତିଦ୍ୱନ୍ଦ୍ୱୀ। ନବଜିତ ସିନ୍ଧୁ କହିଛନ୍ତି ଯେ ଆମର ବ୍ୟାଟ୍ସମ୍ୟାନ୍ମାନେ ଟିମ୍ ଇଣ୍ଡିଆ ପାଇଁ ଅନେକ ଥର ମ୍ୟାଚ୍ ଜିତିଛନ୍ତି, କିନ୍ତୁ ଏଥର ବୋଲରମାନେ ଭାରତକୁ ସର୍ବାଧିକ ମ୍ୟାଚ୍ ଜିତାଇଛନ୍ତି। ଭାରତୀୟ କ୍ରିକେଟରେ ଏହା ପ୍ରଥମ ଥର ଦେଖିବାକୁ ମିଳିଛି। ଏହା ମୋ ପାଇଁ ସବୁଠୁ ବଡ଼ ସକାରାତ୍ମକ ବିଷୟ। ଭବିଷ୍ୟତରେ ଟିମ୍ ଇଣ୍ଡିଆର ବୋଲରମାନେ ମଧ୍ୟ ଏପରି ପ୍ରଦର୍ଶନ ଜାରି ରଖିବେ ବୋଲି ଆଶା କରାଯାଉଛି। ନବଜିତ ସିନ୍ଧୁ କହିଛନ୍ତି, ଆମେ ବୁମରାଙ୍କ ବିଷୟରେ କଥା ହେଉ, କିନ୍ତୁ ବର୍ତ୍ତମାନ ଅର୍ଶଦୀପଙ୍କ ଆଗମନ ସହିତ ବୁମରା ଆହୁରି ବିପଜ୍ଜନକ ହୋଇପଡ଼ିଛି। ଅର୍ଶଦୀପ ବୁମରାଙ୍କ ଅନ୍ୟ ପ୍ରାନ୍ତରୁ ସମାନ ଭାବରେ ସମର୍ଥନ କରୁଛନ୍ତି, ଯେଉଁ କାରଣରୁ ଏହି ସମୟରେ ଭାରତୀୟ ବୋଲିଂ ଅତ୍ୟନ୍ତ ବିପଜ୍ଜନକ ହୋଇପଡ଼ିଛି। ଏଥିସହିତ ହାର୍ଦ୍ଦିକଙ୍କ ବୋଲିଂ ମଧ୍ୟ ଦଳ ପାଇଁ ଏକ ଉତ୍ସାହ ବୋଲି ପ୍ରମାଣ କରୁଛି। ଏହି ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବୋଲିଂ ୟୁନିଟ୍ ଅତ୍ୟନ୍ତ ବିପଜ୍ଜନକ ଦେଖାଯାଉଛି। ଆସନ୍ତୁ ଆପଣମାନଙ୍କୁ କହିବାକୁ ଗଲେ ଭାରତୀୟ ଦଳ ଜୁନ୍ 20ରେ ଆଫଗାନିସ୍ତାନ ବିପକ୍ଷରେ ସୁପର 8ରେ ପ୍ରଥମ ମ୍ୟାଚ୍ ଖେଳିବ। ଏଥିସହିତ ଭାରତୀୟ ଦଳ ମଧ୍ୟ ସୁପର 8ରେ ଅଷ୍ଟ୍ରେଲିଆ ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛି। ସୁପର 8ରେ ଭାରତୀୟ ଦ୍ୱିତୀୟ ମ୍ୟାଚ୍ 22 ଜୁନ୍ରେ ଅନୁଷ୍ଠିତ ହେବ। ଏଥିସହିତ ଜୁନ୍ 24ରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବ।